24 ମାସ ସମର ମହାଲଢ଼େଇରେ ଏବେ ତିନି ଦଳର ତିନି ହେଭିୱେଟ୍। ପୂର୍ବରୁ ଭାରତୀୟ ଜନତା ପାର୍ଟି ତରଫରୁ 2019ରେ ଗୌତମ ସାମନ୍ତରାୟ ଏଠି ପ୍ରାର୍ଥିତ୍ୱ କରିଥିଲେ ଏବଂ 2024ରେ ମଧ୍ୟ ନିର୍ବାଚନ ପାଇଁ ଗୌତମ ସାମନ୍ତରାୟ ପ୍ରାର୍ଥିତ୍ୱ ଭାବେ ଭାରତୀୟ ଜନତା ପାର୍ଟିରୁ ଚୟନ ହୋଇଛନ୍ତି ଏବଂ ଆଜି ହେଉଛି ତାଙ୍କ ନାମାଙ୍କନ। ବର୍ତ୍ତମାନ ଇଏ ଉପଜିଲ୍ଲାପାଳ କାର୍ଯ୍ୟାଳୟ ରହିଛି, ଏଇଠି ସେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ତାଙ୍କ ସାଙ୍ଗରେ ଆଲୋଚନା କରିବା କି ପ୍ରକୃତରେ ଚଳିତ ନିର୍ବାଚନକୁ ନେଇକି ସବୁ କ'ଣ କ'ଣ ରହିବ ଷ୍ଟ୍ରାଟେଜି ଏବଂ କେଉଁ ମୁଦ୍ଦା ନେଇକି ଭାରତୀୟ ଜନତା ପାର୍ଟି ଗଲେ। ଆଜ୍ଞା ଦେଖନ୍ତୁ, ପ୍ରଥମତଃ ଅର୍ଗସ୍କୁ ସ୍ୱାଗତ କରିବି। ଦେଖନ୍ତୁ, ଆଜି ହେଉଛି ନାମାଙ୍କନ। ଭାରତୀୟ ଜନତା ପାର୍ଟିରେ ଆପଣ 2019ରେ ବି ପ୍ରାର୍ଥିତ୍ୱ କରିଥିଲେ, 24ରେ ବି ପ୍ରାର୍ଥିତ୍ୱ କରୁଛନ୍ତି, ନୂଆ ରଣନୀତି ନୂଆ ମୁଦ୍ଦା କ'ଣ ରହିବ? ଦେଖନ୍ତୁ, ମୁଦ୍ଦା ହେଉଛି ଯାହା ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ସ୍ୱପ୍ନ ଦେଖିଛନ୍ତି, ଏକ ବିକଶିତ ରାଷ୍ଟ୍ରର ମୁଦ୍ଦା। ବିକଶିତ ରାଷ୍ଟ୍ର କହିଲେ ଆମର ଯେଉଁ ଏକାତ୍ମ ମାନବବାଦର ଦର୍ଶନ ରହିଛି, ଯେ ସମାଜରେ ଶେଷ ଧାଡ଼ି ଠିଆ ହୋଇଥିବା ଗୋଟେ ଅସହାୟ ଅନୁନ୍ନତ ବ୍ୟକ୍ତିବିଶେଷର ଯେତେବେଳେ ପର୍ଯ୍ୟନ୍ତ ଉନ୍ନତି ସାଧନ ନ ହୋଇଛି ସେତେବେଳେ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିର ବିଶ୍ରାମ ନାହିଁ, କାର୍ଯ୍ୟକର୍ତ୍ତାଙ୍କର ବିଶ୍ରାମ ନାହିଁ। କାର୍ଯ୍ୟକର୍ତ୍ତା ସାମୂହିକ ସ୍ଥିତିରେ ଇଏରେ କାମ କରନ୍ତି ଏବଂ ଆଜି ଭାରତୀୟ ଜନତା ପାର୍ଟିର ସମସ୍ତଙ୍କର ଏକ ସ୍ୱର ଯେ ଏ ଅଞ୍ଚଳରୁ ବେରୋଜଗାର ସମସ୍ୟା ଦୂର ହେବ, ଏ ଅଞ୍ଚଳରୁ ଦୁର୍ନୀତି ଦୂର ହେବ, ଏ ଅଞ୍ଚଳରୁ ଅପରାଧମୁକ୍ତ ଅଞ୍ଚଳ ଏଇଟା ଘୋଷଣା କରାଯିବ, ଏକ ନିଶା କରିଡ଼ର ନିଶା ମୁକ୍ତ କରିଡ଼ର ଏଇଟା ଯେଉଁଟା ନିଶା କରିଡ଼ର ଯେଉଁଟା ଅଛି ବର୍ତ୍ତମାନ ନିଶା ମୁକ୍ତ କରିଡ଼ରକୁ ଘୋଷଣା କରାଯିବ ଏବଂ ବିଭିନ୍ନ ମୁଦ୍ଦା ନେଇକି ଏମିତି ଦୁର୍ନୀତିର ପ୍ରସଙ୍ଗ, ଜିରୋ ଟଲରେନ୍ସ ଟୁୱାର୍ଡ଼ସ କରପ୍ସନ୍, ଇଏ ମୁଦ୍ଦା ନେଇକି ଭାରତୀୟ ଜନତା ପାର୍ଟି ଆଜି ନିର୍ବାଚନ ମଇଦାନରେ ଓହ୍ଲାଇଛି। ଆମେ ଏକ ଆୟୁଧ ମାତ୍ର, ଇଏ ପ୍ରସଙ୍ଗରେ ଭାରତୀୟ ଜନତା ପାର୍ଟି ଜନତାଙ୍କ ପାଖକୁ ଯିବ, ଆଶୀର୍ବାଦ ମାଗିବ, ଭିକ୍ଷା ମାଗିବ। ଦୁଇ ଦୁଇ ଥର ଆଜ୍ଞା ବିରୋଧୀ ଏଇଠି ପ୍ରତିଦ୍ୱନ୍ଦ୍ୱିତା କରି ଗଡ଼ ଅକ୍ତିଆର କରିକି ରହିଛି, ବିକାଶ ହୋଇପାରିଲାନି, ଏମ୍ପ୍ଲୟମେଣ୍ଟ ହୋଇପାରିଲାନି, ଲୋକ ଦାଦନ ଗଲେ, ଇଏ ଯେଉଁ ଚିରାଚରିତ ପ୍ରଥା ରହିଛି, ଇଏ ଯେଉଁ ଇତିହାସ ରହିଛି, ଏ ଇତିହାସକୁ ଭାରତୀୟ ଜନତା ପାର୍ଟି ପରିବର୍ତ୍ତନ କରିବ? ଭ୍ରମିତ କରାହେଇକି ରଖାହେଇଛି ଲୋକମାନଙ୍କୁ, ଏକ ଷଡ଼ଯନ୍ତ୍ରରେ ରଖାହେଇଛି ଲୋକଙ୍କୁ, ଠକାମିର ଶିକାର ହୋଇଛନ୍ତି ଲୋକେ, ପ୍ରତାରଣାର ଶିକାର ହୋଇଛନ୍ତି ଲୋକେ। ଆଜି ପର୍ଯ୍ୟନ୍ତ ଠକାମି ପ୍ରତାରଣା ଯେଉଁ ହେଉଥିଲା ତାହାର ଏକ ଯବନିକା ପଡ଼ିବାକୁ ଯାଉଛି, ଏକ ପୂର୍ଣ୍ଣଛେଦ ପଡ଼ିବାକୁ ଯାଉଛି ଏବଂ ସେ ପୂର୍ଣ୍ଣଛେଦ କେବଳ ଭାରତୀୟ ଜନତା ପାର୍ଟି ମାଧ୍ୟମରେ ପଡ଼ିବ। ଲୋକଙ୍କର ଆଶୀର୍ବାଦରୁ ଭାରତୀୟ ଜନତା ପାର୍ଟି ଏ ଅଞ୍ଚଳରେ ବିଜୟ ଲାଭ କରିବ। ଆଜି ବି ଆଜ୍ଞା ସ୍ୱାସ୍ଥ୍ୟର ଅପହଞ୍ଚ, ଶିକ୍ଷାର ଅପହଞ୍ଚ, ରାସ୍ତା ନାହିଁ ଗାଁକୁ, କେନ୍ଦ୍ରୀୟ ଯୋଜନା ଆସୁଛି, କେନ୍ଦ୍ରୀୟ ଟଙ୍କା ଅଛି, କିନ୍ତୁ ରାଜ୍ୟ ସରକାର ତାକୁ ଗ୍ରହଣ କରୁନାହାନ୍ତି। ଯେଉଁଠୁ ଯେଉଁ ଯୋଜନାକୁ ବି ଗ୍ରହଣ କରୁଛନ୍ତି ତାକୁ ହାଇଜାକ୍ କରାଯାଉଛି, ନାମ ପରିବର୍ତ୍ତନ କରିଦିଆଯାଉଛି। ଏ ପରିବର୍ତ୍ତନ, ମିଥ୍ୟା ପରିବର୍ତ୍ତନ କେତେ ଦିନ ଚାଲିବ? ଷ୍ଟିକର ମରା ସରକାର, ଏକ ଭ୍ରମିତ କରିବା ସରକାର, ଏକ ରଙ୍ଗମରା ସରକାର, ରଙ୍ଗମରା ସରକାର, ଷ୍ଟିକର ମରା ସରକାର, ଯାହା ସବୁ ଅର୍ଥ ଅନୁଦାନ କେନ୍ଦ୍ର ସରକାର ଦେଉଛନ୍ତି ତା ଉପରେ କେବଳ ଏକ ଷ୍ଟିକର ମାରିଦେଇ ଇଏ ସରକାର ଖାଲି ମିଥ୍ୟା ଡିଣ୍ଡିମ ମିଥ୍ୟା ଭାସ୍ଫୋଟ ମାରୁଛି। ଆଜି ସିଏ ଗରିବ କଲ୍ୟାଣ ଯୋଜନା ଅନ୍ନ ଯୋଜନା ଅନ୍ତର୍ଗତ, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଅନ୍ତର୍ଗତ ସମସ୍ତଙ୍କୁ ଯେଉଁ ମାଗଣାରେ ଚାଉଳ ମିଳୁଛି, ସିଏ ହେଉ କି ସ୍ୱଚ୍ଛ ଭାରତ ଯୋଜନା ଅନୁଯାୟୀ ଅନ୍ତର୍ଗତ ଯେଉଁ ସମସ୍ତଙ୍କୁ ମା ଭଉଣୀଙ୍କର ଲାଜ ମହତକୁ ଲୁଚାଇବା ପାଇଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁ ମାନେ ଶୌଚାଳୟଟିଏ ନିର୍ମାଣ କରିପାରୁଛନ୍ତି, ସେ ତାହା ହେଉ କି ଆମେ ସମସ୍ତେ ଘର ଘରକୁ ଆମେ ଜାଳେଣୀ କାଠ ବଦଳରେ ଆଜି ମା ଭଉଣୀଙ୍କର ଲୁହ ପୋଛିବା ପାଇଁ ଉଜ୍ଜଳା ଗ୍ୟାସ ଯୋଜନା ହେଉ, ସବୁଥିରେ ଦେଖନ୍ତୁ ଗରିବ କଲ୍ୟାଣର ନିମନ୍ତେ ଏକ ସ୍ରୋତ, ଏକ ପ୍ରବାହ, ଏକ ନିରନ୍ତର ପ୍ରକ୍ରିୟାଗତ ପ୍ରବାହ ସୃଷ୍ଟି କରିଛନ୍ତି ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ କେନ୍ଦ୍ର ସରକାର। ତ ଏଥିରେ ସମସ୍ତେ ଜାଣିସାରିଲେଣି, ସମସ୍ତେ ଆଜିର ସମାଜ ଦେଖନ୍ତୁ, ଆଜିର ସମାଜ ସଚେତନ ହୋଇଛି, ଆଜିର ସମାଜ ତାର୍କିକ ହୋଇଛି, ଆଜିର ସମାଜ ସବୁକିଛି ସବୁଠି ଜାଣିପାରୁଛନ୍ତି, କୋଣ ଅନୁକୋଣରେ ରହୁଥିବା ଲୋକ ବି ଆଜି ସଚେତନ ହେଲେଣି, ତାର୍କିକ ହେଲେଣି। ତ ଏ ବିଷୟରେ ମୁଁ କହିବି, ଉପଲବ୍ଧି ହୋଇଛି ଯେ ଭାରତୀୟ ଜନତା ପାର୍ଟି ସରକାର ଯାହା ସବୁ ଅର୍ଥ ଅନୁଦାନ ଦେଉଛି ତାକୁ ବାଟମାରଣା କରିବାକୁ, ତାକୁ ହରଣଚାଳ କରିବାକୁ, ତାକୁ ପକେଟକରଣ କରିବାକୁ ଯେଉଁମାନେ ଗୋଟେ ଅଭ୍ୟାସଗତ ଇଏରେ ଥିଲେ ସେସବୁ ନିଶ୍ଚିତ ଭାବରେ ବନ୍ଦ ହୋଇଯିବ। ତେଣୁ ସେବା ପେପର ମିଲ୍ ହେବ, ଯୁବପିଢ଼ିମାନେ ରୋଜଗାର ପାଇବେ କୋରାପୁଟ ପିଲାମାନେ, କିନ୍ତୁ ସେବା ପେପର ମିଲ୍କୁ ନେଇକି ରାଜନୀତି କରାଗଲା, ଡିଲ୍ କରାଗଲା, ପିଲାମାନେ ଦାଦନ ଖଟିବାକୁ ଗଲେ, ଇଏ କେବେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ? ସେବା ପେପର ମିଲ୍ ଚାଲିବ, ପୁଣି ଯୁବକମାନେ, କୋରାପୁଟିଆ ଯୁବକମାନେ ଦାଦନ ଯନ୍ତ୍ରଣାରୁ ମୁକ୍ତି ପାଇବେ, ନିଜ ମାଟିରେ ରୋଜଗାର ପାଇବେ?
ଦେଖନ୍ତୁ, ସେବା ପେପର୍ ମିଲ୍ ବିଷୟରେ ମୁଁ ଏତିକି କହିବି ଯେ ସେବା ପେପର୍ ମିଲ୍କୁ ଏକ ଭୟଙ୍କର ଷଡ଼ଯନ୍ତ୍ରରେ ପଡ଼ିଛି ସେବା ପେପର୍ ମିଲ୍। ଶାଗ ମାଛ ଦରରେ ଏତେ ବଡ଼ ଏକ ଇଏକୁ ବିକ୍ରି କରିଛନ୍ତି, ଏକ ଇଣ୍ଡଷ୍ଟ୍ରିକୁ ବିକ୍ରି କରିଛନ୍ତି। ଯଦି ସିକ୍ ଇଣ୍ଡଷ୍ଟ୍ରି ଘୋଷଣା କରାଯାଇଥାନ୍ତା, କେନ୍ଦ୍ର ସରକାରଙ୍କର ନିଶ୍ଚିତ ଭାବେ ଏଠି ପଦକ୍ଷେପ ନେଇକି ଇଏ କରିଥାନ୍ତେ। କିନ୍ତୁ ରାଜ୍ୟ ସରକାର ନିଜର ଅକ୍ତିଆରରେ ରଖିଲେ, ବହୁତ ସମୟ ଏଇଟାକୁ ଝୁଲେଇକି ରଖିଲେ। ଆଜି ମଧ୍ୟ ଏକ ଇଏରେ ଚାଲିଛି, ସନ୍ଦେହରେ ଚାଲିଛି ଇଏ ପେପର୍ ମିଲ୍। ଲୋକଙ୍କ ରୋଜଗାର ନେଇ ଆମେ ଯେଉଁ ଅଞ୍ଚଳର ଯେଉଁ ଇକୋନୋମି ସେଇଟା ବି ପୁରାପୁରି ନିମ୍ନଗାମୀ ହେଇ ସାରିଲାଣି। ଜଗନ୍ନାଥ ସାଗର ଲୋକଙ୍କର ଆସ୍ଥା, ଲୋକ ଜୟପୁରର ଇତିହାସ, ତାକୁ ନେଇକି ମଧ୍ୟ ରାଜନୀତି କରାଗଲା। ଦେଖନ୍ତୁ, ଐତିହ୍ୟ ଜଗନ୍ନାଥ ସାଗର, ଐତିହାସିକ ଜଗନ୍ନାଥ ସାଗରକୁ ଯେଉଁ ଖଣ୍ଡ ବିଖଣ୍ଡିତ କରାଗଲା, ଯେଉଁ ପ୍ରକାର ସେଇଟାକୁ ଯାହା ସବୁ ଅର୍ଥ ଅନୁଦାନ ଆମର ରାଷ୍ଟ୍ରାୟତ୍ତ କମ୍ପାନୀ HLA ଦେଇଥିଲା, ତାକୁ ଦେଖନ୍ତୁ ଗୋଟେ କ୍ଲେଭର ମ୍ୟାନିପୁଲେସନ୍ କରିକି ସେଇଟାକୁ ଗୋଟେ ଅଦଳ ବଦଳ କରିକି ଟେଣ୍ଡର ପ୍ରକ୍ରିୟାରେ ସେଇଟାକୁ ଇଏ କରାଗଲା। ଏସବୁ କରାଯିବା ଦ୍ୱାରା ଯେଉଁ ଲାଭ ହୋଇଛି, ଯେଉଁ ବିରୋଧୀ ଦଳମାନେ ଆଜି ଏସବୁ ଇଏରେ ଲିପ୍ତ ଅଛନ୍ତି, ଯେଉଁ ସେମାନଙ୍କୁ ଯେଉଁ କିକ୍ବ୍ୟାକ୍ ମିଳିଛି, ଭାରତୀୟ ଜନତା ପାର୍ଟି ସେସବୁକୁ ସାମ୍ନାକୁ ଆଣିଛି, ଲୋକମାନଙ୍କ ସାମ୍ନାକୁ ଆଣିଛି। ଜନତା ଜନାର୍ଦ୍ଦନ ଜାଣିସାରିଲେଣି ଯେ ଇଏ ଯେଉଁ ଜଗନ୍ନାଥ ସାଗର ଥିଲା, କୋଟି କୋଟି ଟଙ୍କାର ଅର୍ଥ ହେରଫେର ହୋଇଛି, ବାଟମାରଣା ହୋଇଛି, ଦୁର୍ନୀତିରେ ଲିପ୍ତ ହୋଇକି ଅଛନ୍ତି ଇଏ ପ୍ରକାର ଯେଉଁ ଅଧିକାରୀମାନେ ଅଛନ୍ତି। ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ସରକାର ଆସିଲେ ନିଶ୍ଚିତ ଭାବରେ ଏକ କମିଶନ, ସ୍ୱତନ୍ତ୍ର କମିଶନ ଖୋଲାଯାଇ ଏହାକୁ ମାନେ ଅନୁସନ୍ଧାନ କରାଯିବ, ଯେଉଁମାନେ ଦୋଷୀ ସେମାନଙ୍କୁ ନିଶ୍ଚିତ ଭାବେ କାରାବରଣ କରିବେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।